ଥରେ ଗୋଟିଏ ପିମ୍ପୁଡ଼ି ତାରି ଗୁମ୍ଫା ଭିତରେ ଥିଲା। ଓହ, ଏଇ ଗୁମ୍ଫା ଭିତରେ କେତେ ଗରମ ଲାଗୁଛି। ଯାଏ, ମୁଁ ଟିକିଏ ବାହାରେ ବୁଲିକି ଆସିବି। ଏମିତି ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ଦୁଇଟି ପକ୍ଷୀ ବସିଛନ୍ତି। ପିମ୍ପୁଡ଼ି ପକ୍ଷୀମାନଙ୍କ ପାଖକୁ ଗଲା। କହିଲା, ଆରେ ତମେ ଦୁଇ ଜଣ କ'ଣ ମୋରି ବାଟରେ ବସିଛ? ଛାଡ଼ ବାଟ, ମୁଁ ଆଗକୁ ଯିବି। ପକ୍ଷୀ ଦୁଇ ଜଣ କହିଲେ, ଭାଇ, ଆମେ ଦୁଇ ଜଣ ଏଠି ବସିକି କଥା ହେଉଛୁ, ତୁମେ ସେପଟେ ବୁଲିକି ଯାଅ। ମୁଁ ବୁଲିକି ଯିବିନି, ତମେ ଦୁଇ ଜଣ ଏଠୁ ଉଠ, ନହେଲେ ମୋର ରାଗ ହୋଇଯିବ। ଆଉ ମୋର ରାଗ ହେଲେ ତମ ଦୁଇ ଜଣକୁ ଚାବିକି ଦେହ ହାତ ଫୁଲେଇ ଦେବି। ତାହାପରେ ଦୁଇ ଜଣ ପକ୍ଷୀ ତାକୁ ବାଟ ଛାଡ଼ିଦେଲେ। ପିମ୍ପୁଡ଼ିଟି ମନେ ମନେ ବହୁତ ଗର୍ବ କଲା। କହିଲା, ମୁଁ ଛୋଟିଆ ଜୀବ ହୋଇକି ମଧ୍ୟ ସମସ୍ତଙ୍କୁ ଡରେଇ ଦେଉଛି। ତାହାପରେ ପିମ୍ପୁଡ଼ିଟି ଆଗକୁ ଯିବାକୁ ଲାଗିଲା। କିଛି ଦୂର ଆଗକୁ ଯିବା ପରେ ଦେଖିଲା ଗୋଟିଏ ହାତୀ ଅଛି। ସିଏ ସେଇ ହାତୀ ପାଖକୁ ଗଲା। ହାତୀକୁ କହିଲା, ଆରେ ଏ ମୋଟା ହାତୀ, ତୁ ଏତେ କ'ଣ ପାଇଁ ଖାଉଛୁ? ହାତୀ ଟିକିଏ ରାଗିଗଲା। କହିଲା, ଆରେ ତୁ ଏତେ ଛୋଟ ହୋଇ ପୁଣି ମୋତେ କହୁଛୁ ମୁଁ ଏତେ ଖାଉଛି କ'ଣ ପାଇଁ? ଯା, ବାଟରେ ଯା, ମୁଁ ଏବେ ଖାଦ୍ୟ ଖାଉଛି। ପିମ୍ପୁଡ଼ି କହିଲା, ନହେଲେ ତୁମେ ମୋର କ'ଣ କରିବ କି? ହାତୀ ବହୁତ ଜୋରରେ ରାଗିଗଲା। କହିଲା, ତତେ ମୁଁ ଏବେ ମୋର ପାଦରେ ଦଳିଦେଲେ ତୁ ମାଟିରେ ମିଶିଯିବୁ। ପିମ୍ପୁଡ଼ି କହିଲା, ମୋତେ ରଗାଅନି, ନହେଲେ ମୁଁ ତମ ଶୁଣ୍ଡ ଭିତରେ ପଶିଯିବି ଆଉ ପେଟ ଭିତରେ ରହି ନାଚିବି। ହାତୀ ଡରିଗଲା। କହିଲା, ଇଏ ତ ଏତେ ଛୋଟ ଜୀବ, ସିଏ ସତରେ ଯଦି ମୋରି ଶୁଣ୍ଡରେ ପଶିଯିବ? ନା, ମୁଁ ଏଠାରୁ ଚାଲିଯାଏ। ହାତୀ ସେଠାରୁ ଚାଲିଗଲା। ପିମ୍ପୁଡ଼ି ବହୁତ ଜୋରରେ ହସିଲା। କହିଲା, ଜଙ୍ଗଲର ସବୁଠୁ ବଡ଼ ଜୀବକୁ ମୁଁ ଆଜି ଡରେଇ ଦେଲି। ତାହାପରେ ପିମ୍ପୁଡ଼ି ଆଗକୁ ମାଡ଼ି ଚାଲିଲା। ହଠାତ୍ ବହୁତ ଜୋରରେ ପବନ ହେଲା। ନଈ ବଢ଼ି ମଧ୍ୟ ଚାଲିଥାଏ। ଆରେ ବାପରେ, କେତେ ଜୋରରେ ପବନ ଆସିଲାଣି। ମୋରି ଘର ତ ଏଠୁ କେତେ ବାଟ, ମୁଁ ଯିବି କେମିତି? ପବନ ଆହୁରି ଜୋରରେ ହେଲା। ଉଡ଼ିକି ଯାଇ ଗୋଟିଏ ନଦୀରେ ଖସି ପଡ଼ିଲା। ସିଏ ସେଠି ବୁଡ଼ି ଯାଉଥାଏ। ଭାସି ଭାସି କିଛି ଆଗକୁ ପଳେଇଲା।
କିନ୍ତୁ ପିମ୍ପୁଡ଼ି ଆଉ ସେଠାରୁ ବାହାରି ପାରିଲା ନାହିଁ। କିଛି ବାଟ ଭାସିକି ଗଲା ପରେ ସେଇ ଦୁଇଟି ପକ୍ଷୀ ସେଠାରେ ବସିଥିଲେ। ସେଥିରୁ ଗୋଟିଏ ପକ୍ଷୀ କହିଲା, ଦେଖ ଦେଖ ପିମ୍ପୁଡ଼ି ଭାସି ଯାଉଛି। ଆର ପକ୍ଷୀଟି କହିଲା, ଭଲ ହୋଇଛି। ଅଧିକା ଗର୍ବ କରୁଥିଲା। ଆର ପକ୍ଷୀଟି କହିଲା, ପିମ୍ପୁଡ଼ି ବିପଦରେ ପଡ଼ିଛି, ଚାଲ ଆମେ ତାକୁ ରକ୍ଷା କରିବା। ଦୁଇ ଜଣ ଯାଇ ଗୋଟିଏ ଗଛ ଡାଳରେ ବସିଲେ। କହିଲେ, ଆମେ ପିମ୍ପୁଡ଼ିକୁ ବଞ୍ଚାଇବା କେମିତି? ଆର ପକ୍ଷୀଟି କିଛି ସମୟ ଭାବିଲା। ତାହାପରେ କହିଲା, ଆମେ ଗୋଟିଏ ପତ୍ର ଫିଙ୍ଗି ଦେବା। ତାହାପରେ ଗୋଟିଏ ପତ୍ର ଫିଙ୍ଗି ଦେଲେ। ପକ୍ଷୀମାନେ ପିମ୍ପୁଡ଼ିକୁ କହିଲେ, ପିମ୍ପୁଡ଼ି ଭାଇ, ତମେ ସେହି ପତ୍ର ଉପରକୁ ଚଢ଼ିଯାଅ, ତମର ଜୀବନ ବଞ୍ଚିଯିବ। କିଛି ସମୟ ପରେ ପିମ୍ପୁଡ଼ି ସେହି ପତ୍ର ଉପରକୁ ଚଢ଼ିଗଲା। ତାହାପରେ ନଦୀ କୂଳକୁ ଆସିଲା। ଆଉ ଦୁଇ ପକ୍ଷୀକି କହିଲା, ଚଢ଼େଇ ଭାଇମାନେ ମୋତେ କ୍ଷମା କରିଦିଅ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।